ପିଲାନି ତମେ ସେ ମେସିନ୍ ଦ୍ୱାରା ପିଲା ଜନ୍ମ କରି ଏ ସତ୍ୟ କଥା କରିବୁ ମୁଁ ଖାଉ ମେସିନ୍ ଦ୍ୱାରା ଛୁଆ ଜନ୍ମ କରିବୁ ହେଇ ପାରିବନି ବୁଢ଼ାର ଆଉ ପାୱାର ନାହିଁ କାଇଁ ହେଇପାରିବନି ତମର ତ ଧାରା ମୁଠା ଦୁକଡିକେ ସବୁ ଡିଫେକ୍ଟ ସେଇଥିପାଇଁ ତ ଆଜି ମୋ କୁଳ ଖାଲି ହେଇପାରିବନି କୋଉସରା କହିଲା ବେ ଡିଫେକ୍ଟ କୋଉସରା କହିଲା ବେ ଡିଫେକ୍ଟ ତା ବନ୍ଧୁରାଜ ସବୁ ଆରମ୍ଭ କରି ଶିଲାକି ପର୍ଯ୍ୟନ୍ତ ମୁଁ ସେବନ କରୁଛି ଆଉ କଣ ନା ନିତି ଇଷ୍ଟମାର କରୁଛି ଏ ଚାଲ କହିବି ଯଦି 3 ମାସରେ 6ଟା ଛୁଆ କରିଦେଇପାରେ ଏଟା କଣ୍ଠର ଗ୍ୟାରେଣ୍ଟି ସେଇ ଗ୍ୟାରେଣ୍ଟି ସେ ବୁଢ଼ା ଲାଗିବ ସେ ଘରଟା ତୋର ନାହିଁ ବାଟରେ ବରା ଗୁଲଗୁଲା ଖାଇବାକୁ ଦେବି नमस्कार ना ना ठिकाना बेपार सब मेल खाई जाउची ये तम स्त्री माने माइबो सला कसी मालटा कोटू पाइला रे नहीं मु भाबली आपण को झियो बोली आपण को बाळा बडा सब हाइट हाइट हेलान त बाळा बडा हेलान कोन स्वामी गोपा हेलो ना जे कहैता रे मिठी तम देह एते नाकी ना तम बाळा बडा हेलो ना जे कहले को खरा पेरा बल्लर कहती डॉक्टर कथा पचार नले मोटू हारा की केई हे पचार ये चंदाबू आने आपण को डॉक्टर कोउनु नहंती डीबीएस डुम कलो रोगी कोउ देखंती गुमसुम क्लिनिक गुम सुसुम बढ़िया सभी रोगी देखा होची ना रोगी डॉक्टर दुमदाम होउछन मते कई संदेह लागु माने कटक भुवनेश्वर रे डॉक्टर ठीक सब 1000 रुपया आया गाड़ी बड़ा अछि खाइबा अछि ये सब अच्छी ना अच्छी आ तम डॉक्टर को बिना मूल्य रा सिक्रिया काम सब करबी ना मते कई डुप्लीकेट डॉक्टर रे ओ डुप्लीकेट डॉक्टर एटा सुतु बाजे रा सुतु बाजे को ओ डुप्लीकेट तमे जेटा डुप्लीकेट तमे समेत हेया भाबु दो तमे त का डुप्लीकेट आइया ना तमे कुळ भव तमे जा भाबु त समेत राइट चंद मारा मु तम बापा को गाडी बड़ा मु त बापा ना स्वामी स्वामी तू मु तो बापा को संभ्र तू लोग ना
ତମ ସ୍ୱାମୀଙ୍କର ସନ୍ଦେହ ଦୂର କରିଦେବୁ ହଁ। ଦେଖନ୍ତୁ ମାନ୍ୟବ ସେମାନେ ସବୁଦିନ ଆସୁନାହାନ୍ତି ମାସକୁ ଥରେ ଆସୁଛନ୍ତି ହଁ। ଆଉ ଟଙ୍କା ପାଇଁ ନୁହଁ ଗ୍ରାମାଞ୍ଚଳରେ ବୁଲି ବୁଲି ରୋଗୀମାନଙ୍କର ସେବା କରିବା ପାଇଁ ରୋଗୀ ସେବା କରିବାକୁ ଆସୁଛନ୍ତି। ରୋଗୀ ସେବା ବଡ ବଡ ରୋଗ ଦେଖୁଛନ୍ତି ନା ଛୋଟ ଛୋଟ ରୋଗ? ନାଇଁ ନାଇଁ ଆଜ୍ଞା ସବୁ ପ୍ରକାର ଡକ୍ଟର ଆସୁଛନ୍ତି କଣ କଣ? ସବୁ ପ୍ରକାର ରୋଗ ବି ଦେଖୁଛନ୍ତି କଣ? ଯଥା ହିଷ୍ଟ୍ରିଆ ଫିଷ୍ଟ୍ରିଆ ଗନେରିଆ ଭନେରିଆ ହାନିଆ ଭାନିଆ ହାର୍ନିଆ ଡାକ୍ତର ଆସୁଛନ୍ତି। ସେଇ ଡାକ୍ତର ଆଉ କଣ ଏତେ ଖୁସି କାହିଁ ଆପଣଙ୍କର ଅଛି କି ଅଛି ଏରା ବଡୁଟା ଅନରୁ ତଳକୁ କଖାରୁ କିଲୋ କୋଉ ଆକାର କିଲୋ ବାପ ଏଡ ବଡ ଜିନିଷଟା କେମିତି ଧରି ବୋହୁଛି ଏଇ ଦେଖନ୍ତୁ ଆଜ୍ଞା ସେଇ କଖାରୁ ପାଇଁ ଟେନସନ ସେଇ କଖାରୁ ପାଇଁ ଝଗଡା ସେଇ କଖାରୁ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନ ମୋର ଯୋଉ ଡିଫେକ୍ଟ ଅଛି ସେଟା ଆଗେ ଅପରେସନ କରି ବାହାର କରିବା ତାପରେ ତୋ କାମ କରିବା। ଯାହା ତର କହୁଛ ମୋର ଯୋଉ ଡିଫେକ୍ଟ ଅଛି ମୋର ପିଲା ଛୁଆ ହଉନି ମୋ କଥା ନ ବୁଝି ମୋ ବାହାର করে ତମ ଅପରେସନ କରିବା ଦେଖନ୍ତୁ ଆଜ୍ଞା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ନାରୀଙ୍କୁ ଆଗ ଟ୍ରିଟମେଣ୍ଟ କରାଯିବ ମୋର କହିବା କଥା ତମ ସ୍ତ୍ରୀଙ୍କ ଆଗ ଅପରେସନ ହବ ହେଲା ତମେ କଣ ଡିସାଇଡ କର ସ୍ୱାମୀ ଡିସାଇଡ କରିବୁ। ହଁ ଆରେ ଚାନ୍ଦୁ ପୁରା ପକେଇଦବା, ଟୋକା ଗୁଡା କମେଣ୍ଟ କରି ମୁତି ପକେଇବେ। ନାଇଁ ଆମ ଘରକୁ ଆସିବେ ତାହେଲେ ଆଡଭାନ୍ସ ଦିଅନ୍ତୁ ନିଅନ୍ତୁ। ମାଲ ଛାଡ଼ିଲେ ସିନା ହବ ବାସ୍ ଜାଗା ଧରନ୍ତୁ ହେଲା ଆସି ଆଜ୍ଞା ଯିବା ପୂର୍ବରୁ ମତେ କହିଦିଅନ୍ତୁ ଆଜ୍ଞା କଣ? ସେ କଖାଟାକୁ ଟିକେ ବାଗେଇକି ରଖିଦିଅ ନହେଲେ ସିଏ ତ ଆକାର ହେଇଥିଲ ବାପ ମାଙ୍କଡ ଗଳିକିରି ଖାଇଯିବ ଆସି ଆସି ଆଜ୍ଞା ପୁଣି ଦେଖା ହବ ଆସନ୍ତା ରବିବାର ସନ୍ଧ୍ୟା 7ଟା ଚାଲ ସେ କଣ ତୋତେ ଆଖି ମାରି ଦେଇଗଲା? ନା ନା ମତେ କାହିଁକି ଆଖି ମାରିବ ନା ଆଖିରେ ଟିକେ ଧୂଳି ଫୁଳି ପଡି ରେ ଛଡ଼ା ଚାରିଆଡେ ବୁଲୁଛି ଆଖି ପାଖି ଧୂଳି ପଡିଥିବ। ମୋ ଦେହ କାହିଁ ଟିକେ ହିଟ୍ ହେଲାଣି ମୋ ପାଖକୁ ଟିକେ